କଟକ ଜିଲ୍ଲାର ମାହାଙ୍ଗା, ଯେଉଁଠି ସାହିତ୍ୟ ଅଛି, ସଂସ୍କୃତି ଅଛି, ଶାନ୍ତି ଅଛି, ସ୍ୱାଧୀନତା ସଂଗ୍ରାମର ସ୍ମୃତି ଅଛି। ଛି ଛି ମଦ ପିଇବା ନାହିଁ, ନାଲି ପାଣି ପରି ଦିଶେ, ସେହି ନାଲି ପାଣି ପେଟରେ ପଡ଼ିଲେ ଚଉଦ ଭୁବନ ଦିଶେ। ଅନେକ ଥର ଅନେକ ବାର ନିଶା ନିବାରଣ ଉଦ୍ଦେଶ୍ୟରେ ଆମେ କହୁଥିବା ଏହି ଦୁଇ ଧାଡ଼ି ଯାହା କଲମରୁ ଝରି ପଡ଼ିଥିଲା, ସାମାଜିକ କୁସଂସ୍କାର, ଇଂରେଜ ଶାସନର ଅତ୍ୟାଚାର, ମାଦକ ବର୍ଜନ, ଓଡ଼ିଆଙ୍କ କୁଲିଗିରି ଆଦିର ସମାଲୋଚନା ତଥା ସମାଜରେ ନିଷ୍ପେଷିତ ଗରିବ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ କଲମ ମୁନରେ ସ୍ଥାନ ଦେଇ ଓଡ଼ିଶାରେ ସାଂସ୍କୃତିକ ଜାଗରଣ ସୃଷ୍ଟି କରିବା ସହ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଜନମାନସର କବି ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମ ହେଉଛି ଏହି ମାହାଙ୍ଗା ମାଟିରେ। ଖାଲି ସେତିକି ନୁହେଁ, ଓଡ଼ିଆ ଭାଷା ଆନ୍ଦୋଳନର ପ୍ରମୁଖ କଣ୍ଡାରୀ, ନବଜାଗରଣର ପୁରୋଧା, ଯାହାଙ୍କ ଦ୍ୱାରା ସ୍ଥାପିତ ତଥା ସମ୍ପାଦିତ ହୋଇଥିଲା ପ୍ରଥମ ଓଡ଼ିଆ ପତ୍ରିକା ଉତ୍କଳ ଦୀପିକା, ସେହି କର୍ମବୀର ଗୌରୀଶଙ୍କର ରାୟଙ୍କ ବାଟି ବି ହେଉଛି ମାହାଙ୍ଗା। ଅବକ୍ଷୟମୁଖୀ ଓଡ଼ିଆ ଭାଷାକୁ ସଂଗ୍ରାମ କରିଥିବା ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନର କ୍ରାନ୍ତିକାରୀ ବିପ୍ଳବୀ ଜନନାୟକ ଆଚାର୍ଯ୍ୟ ପ୍ୟାରୀମୋହନ ବି ଜନ୍ମିଥିଲେ ଏହି ମାହାଙ୍ଗା ମାଟିରେ। କେନ୍ଦ୍ରାପଡ଼ା ଲୋକସଭା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ମାହାଙ୍ଗା ବି ହେଉଛି ବୌଦ୍ଧ କୀର୍ତ୍ତିରାଜିର ମୂକ ସାକ୍ଷୀ। ହଜାର ହଜାର ବର୍ଷର ବୌଦ୍ଧ ଧର୍ମର ଇତିହାସର ମୂକ ସାକ୍ଷୀ ହେଉଛି ଲଳିତଗିରି। ପାହାଡ଼ ପର୍ବତ ଘେରା ଲଳିତଗିରିରୁ ଆଜି ବି ଝଙ୍କୃତ ହେଉଛି ଶାନ୍ତିର ନିନାଦ। ବୌଦ୍ଧ ଧର୍ମ ସହ ଜଡ଼ିତ ଅନେକ ମୂର୍ତ୍ତି ଓ ବସ୍ତୁ ଲଳିତଗିରିରେ ଥିବାରୁ ଆଜି ବି ସେଠାକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟନସ୍ଥଳୀ ହିସାବରେ ଲଳିତଗିରି ପ୍ରସିଦ୍ଧ, ବୌଦ୍ଧ କୀର୍ତ୍ତି ପାଇଁ ବୌଦ୍ଧ ଧର୍ମ ପ୍ରସାର ଏଠୁ ଆରମ୍ଭ ହୋଇଥିଲା। ତାପରେ ଆମର ଏଠି ଜଣେ ବରପୁତ୍ର ବହୁ ଜନ୍ମ ହୋଇଛନ୍ତି ମାହାଙ୍ଗାରେ, ପଲ୍ଲୀକବି ନନ୍ଦକିଶୋର ବଳ, କବି ବାଗିନୀ ବିଶ୍ୱନାଥ, ଗୌରୀଶଙ୍କର, ଏମାନେ ବହୁତ ଜନ୍ମ ହୋଇଛନ୍ତି। ଆଉ ମାହାଙ୍ଗାର ସାହିତ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିଛି। ଏହି ମାଟିରେ ଜନ୍ମ ନେଇଛନ୍ତି ଅନେକ ମହାପୁରୁଷ, ହେଲେ ଏବେ ବି ନିଜର ଉଚିତ ସମ୍ମାନ ପାଇବାର ଅପେକ୍ଷାରେ ରହିଛି ଏହି ମାହାଙ୍ଗା ମାଟି। ସାହିତ୍ୟ, ସଂଗ୍ରାମ, ସଂସ୍କୃତିକୁ ଛାଡ଼ିଦେଲେ ମାହାଙ୍ଗା ମାଟି ହେଉଛି କୃଷି ଓ କୁଟୀର ଶିଳ୍ପର ପେଣ୍ଠସ୍ଥଳୀ। ଲଳିତଗିରିରେ ଥିବା ପଥର ମୂର୍ତ୍ତି କାରିଗରଙ୍କ ହାତର ଜାଦୁଗରୀ ଦେଖି ଯେ କେହି ଅଭିଭୂତ ହେବା ସ୍ୱାଭାବିକ। ଶହ ଶହ ବର୍ଷ ଧରି ଏହି କାରିଗରମାନେ ପାହାଡ଼ରୁ ପଥର ଉତ୍ତୋଳନ କରି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରି ଆସୁଛନ୍ତି। ପିଢ଼ି ପରେ ପିଢ଼ି ବଂଶାନୁକ୍ରମିକ ଭାବେ ଏହା ପାଲଟିଛି ସେମାନଙ୍କ କୌଳିକ ବେଉସା। ସେମାନଙ୍କ ହାତ ତିଆରି ମୂର୍ତ୍ତିର ଚାହିଦା କେବଳ ରାଜ୍ୟ କିମ୍ବା ଦେଶରେ ନୁହେଁ, ବରଂ ବିଦେଶରେ ବି ଢେର ବେଶୀ। ହେଲେ ରାଜ୍ୟ ସରକାର ଏଯାଏଁ ଏହାକୁ ଶିଳ୍ପ ଗ୍ରାମର ବି ମାନ୍ୟତା ଦେଲେନି। ସେହିପରି ମାହାଙ୍ଗା ଜନସାଧାରଣ କୃଷି ଉପରେ ବି ନିର୍ଭରଶୀଳ। ଧାନ ଏଠାକାର ମୁଖ୍ୟ ଫସଲ ହୋଇଥିବା ବେଳେ ବିଭିନ୍ନ ପ୍ରକାର ପନିପରିବା ଚାଷ ବି ଏହି ଅଞ୍ଚଳରେ ଦେଖିବାକୁ ମିଳେ। ଜଣେ ନୂତନ ପାର୍ଲିଆମେଣ୍ଟ ଭବନ ତିଆରି କରାଗଲା ଏ ଗାଁର ଜଣେ ହୃଷିକେଶ ମହାରଣା, ତାଙ୍କ ହସ୍ତ ନିର୍ମିତ ପଥର ଶିଳ୍ପୀ ପଥର ମୂର୍ତ୍ତି ସ୍ଥାନିତ କରାଯାଇଛି। ଏବଂ ବହୁ ଏବେ ଆମର ଆମେରିକାର ସିଟିରେ ଯେଉଁ କୋଣାର୍କ ଚକ୍ର ସ୍ଥାନିତ କରାଗଲା, ସିଏ ବି ଆମ ଏଇ ଲଳିତଗିରି ମାଟିରୁ ତିଆରି ହୋଇକି ଯାଇ ସେଠି ନିର୍ମିତ ସ୍ଥାନିତ କରାଯାଇଛି। ତେଣୁ ବହୁ କ୍ଷେତ୍ରରେ ଲଳିତଗିରି ନିଶ୍ଚିନ୍ତ ମାହାଙ୍ଗାରେ ଅଗ୍ରାଧିକାର ନେଇଛି। ଲଳିତଗିରିର ମୂର୍ତ୍ତି କାରିଗରଙ୍କ ହାତର ଜାଦୁଗରିତା ଦେଶ ଏବଂ ଦେଶ ବାହାରେ ବିଦେଶରେ ମଧ୍ୟ ଦେଖିବାକୁ ମିଳିଥାଏ। ମୋଟାମୋଟି ମାହାଙ୍ଗା ମାଟି ହେଉଛି ସଂଗ୍ରାମରୁ ସଂସ୍କୃତି, କଳାଠାରୁ ଶାନ୍ତି, ସବୁର ପେଣ୍ଠସ୍ଥଳୀ। ମାହାଙ୍ଗାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳ ଓ ଅଞ୍ଜନ ମଲ୍ଲିକଙ୍କ ସହ ଅସିତ ସାମଲ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।